କାଳିଅ ନାଗ ମାନେ ଭଗବାନ କୃଷ୍ଣ ଯମୁନା ନଦୀରେ ଯେଉଁ କାଳିଅ ନାଗ ମଥାରେ ନୃତ୍ୟ କରିଥିଲେ, ସେହି କାଳିଅ ନାଗ ଏବେ କୋଉଠି ଅଛି? ଆଜିର ଏହି ଭିଡିଓରେ ସେହି କାଳିଅ ନାଗ ବିଷୟରେ ଆପଣ ଜାଣିବେ ଆଉ ନିଶ୍ଚିତ ଭାବେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ କି ଦ୍ୱାପର ଯୁଗର ସେହି କାଳିଅ ନାଗକୁ କଳି ଯୁଗରେ ବି ବୈଜ୍ଞାନିକ ମାନେ ଖୋଜି ବାହାର କରିଥିଲେ। ଘଟଣାଟି 1949ର। ଭାରତର ଗୋଟିଏ ଗାଁର ଲୋକଙ୍କ ମାନ୍ୟତା ଥିଲା କି 5000 ବର୍ଷ ପୁରୁଣା ଦ୍ୱାପର ଯୁଗର କାଳିଅ ନାଗ ଏହି ଗାଁର ଗୋଟିଏ ମନ୍ଦିରରେ ଅଛି, ଆଉ ଯିଏ ବି ଏହି ମନ୍ଦିର ଭିତରକୁ ଯିବାର ସାହସ କରିଛି ତାକୁ ଏହି ଭୟଙ୍କର ନାଗର କରାଳ ବିଷର ସାମ୍ନା କରିବାକୁ ପଡିଛି। ଏହିପରି ଲୋକ କଥାକୁ ଶୁଣି ସେ ସମୟର କିଛି ବୈଜ୍ଞାନିକ ଏହି ମନ୍ଦିର ଉପରେ ଗବେଷଣା କରିବାକୁ ବାହାରିଲେ, କାରଣ ବୈଜ୍ଞାନିକ ଏହିପରି କଥା ଉପରେ ଭରସା କରିନଥାନ୍ତି। କିନ୍ତୁ ସେମାନେ ଆଗକୁ ଘଟିବାକୁ ଥିବା ଭୟାନକ ପରିଣତି ବିଷୟରେ ଅନୁମାନ କରିପାରିନଥିଲେ, ଆଉ ଲୋକଙ୍କ କଥାକୁ ହସରେ ଉଡେଇ ଦେଇ ଏହି ମନ୍ଦିରର ସତ୍ୟତାକୁ ପୁରା ଦୁନିଆ ଆଗରେ ପର୍ଦ୍ଦାଫାଶ କରିବାର ଦୁଃସାହସ କଲେ। ଲୋକଙ୍କର ବାରମ୍ବାର ବାରଣ ସତ୍ତ୍ୱେ ବୈଜ୍ଞାନିକ ମାନେ ନିଜ ଯନ୍ତ୍ରପାତିକୁ ଧରି ପହଞ୍ଚିଲେ ଏହି ଅଲୌକିକ ମନ୍ଦିରରେ। ମନ୍ଦିରର ମୁଖ୍ୟ ଦ୍ୱାରକୁ ଦେଖି କିଛି ବୈଜ୍ଞାନିକଙ୍କ ମନରେ ବି ଭୟ ଖେଳିଗଲା, ହେଲେ ବୈଜ୍ଞାନିକ ହେବାର ଅଭିମାନ ତାଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ବାଧ୍ୟ କରିଥିଲା। ମନ୍ଦିର ଭିତରେ ସେମାନଙ୍କୁ ଏକ ସାପ ଆକାରର ମୂର୍ତ୍ତି ଦେଖିବାକୁ ମିଳିଲା, ଯାହା ଏତେ ଭୟାନକ ଥିଲା କି ତାକୁ ଦେଖି କେହି ବି ଡରରେ ଥରିବାକୁ ଲାଗିବ। ଆଉ ବୈଜ୍ଞାନିକ ମାନେ ଏମିତି ଏକ ଭୁଲ କରି ବସିଲେ ଯାହା ତାଙ୍କ ହୋସ ଉଡାଇ ଦେଲା। ସେମାନେ ମୂର୍ତ୍ତି ଉପରେ ହାତୁଡିରେ ପ୍ରହାର କଲେ ଆଉ କିଛି ରାଉଣ୍ଡ ଗୁଳି ବି ଚଳେଇଲେ। ଏମିତି କରିବା ମାତ୍ରେ ହିଁ ମନ୍ଦିରର ଚାରିପାଖରୁ ଲକ୍ଷ ଲକ୍ଷ ବିଷାକ୍ତ ନାଗମାନେ ଆସିବାକୁ ଲାଗିଲେ, ଆଉ ତାପରେ ବିକଟାଳ ରୂପବାଲା ଗୋଟିଏ ଭୟଙ୍କର ସାପ ବାହାରିଲା। ତା ପରର ଦୃଶ୍ୟ ଯାହା ଥିଲା ତାକୁ ଶୁଣିବା ପରେ ଆପଣଙ୍କର ଦେହ ଥରିଯିବ। ଆଉ ହଁ, ଏହି ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ତାହେଲେ ଏହି ମନ୍ଦିରଟି କେଉଁଠି ଥିଲା? ବିଷାକ୍ତ ନାଗଗୁଡ଼ିକ ବୈଜ୍ଞାନିକ ମାନଙ୍କ ସାଙ୍ଗରେ କଣ କଲେ? ଆଉ କଣ ଥିଲା କାଳିଅ ନାଗର ରହସ୍ୟ? ଜାଣିବାକୁ ଭିଡିଓଟିକୁ ଶେଷ ଯାଏ ଦେଖିବେ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରିଦେବେ। କୃଷ୍ଣଙ୍କର ଲୀଳାଭୂମି ଆଉ ଭାରତର ଅନ୍ୟତମ ପବିତ୍ର ଅଦ୍ଭୁତ ନଗରୀ ମଥୁରା, ଯେଉଁଠାରେ ଶ୍ରୀକୃଷ୍ଣ କାଳିଅ ନାଗ ଠାରୁ ଯମୁନାବାସୀଙ୍କୁ ରକ୍ଷା କରିଥିଲେ, ସେହି ଦ୍ୱାରିକା ଠାରୁ 14 କିଲୋମିଟର ଦୂର ଜୟତ ନାମକ ଗାଁରେ ଅଛି ଏହି କାଳିଅ ନାଗର ଅଦ୍ଭୁତ ମନ୍ଦିର। ଦ୍ୱାପର ଯୁଗରେ କାଳିଅ ନାଗ ଯମୁନା ନଦୀରେ ରହୁଥିଲା, ଆଉ ତା ବିଷ ଏତେ ଭୟଙ୍କର ଥିଲା କି ନଦୀ ପାଣି ପିଉଥିବା ଯେ କୌଣସି ଜୀବଜନ୍ତୁ ମରିଯାଉଥିଲେ, ଯେଉଁଥିପାଇଁ ଶ୍ରୀକୃଷ୍ଣ ନିଜ ଲୀଳା ଦ୍ୱାରା କାଳିଅ ଦଳନ କରିଥିଲେ। ମାନ୍ୟତା ଅଛି କି ଯୁଦ୍ଧ ପରେ କାଳିଅ ନାଗକୁ ଶ୍ରୀକୃଷ୍ଣ ଦ୍ୱାରିକା ଛାଡି ଯିବାକୁ ଆଦେଶ ଦେଲେ ଆଉ କହିଲେ, ତୁ ଯେଉଁଠାରେ ପଛକୁ ଫେରି ଦେଖିବୁ ସେଠାରେ ତୁ ପଥର ହୋଇଯିବୁ। ଆଉ ବୃନ୍ଦାବନ ଠାରୁ 7 କିଲୋମିଟର ଦୂର ଜୟତ ଗ୍ରାମ ପାଖରେ କାଳିଅ ନାଗ ପଛକୁ ବୁଲି ଦେଖିବାରୁ ସେହିଠାରେ ହିଁ ପଥରରେ ପରିଣତ ହୋଇଗଲା। ଏବେ ଆସନ୍ତୁ ଜାଣିବା ସେହି ଘଟଣା ଯାହାକୁ ଜାଣି ଆପଣଙ୍କର ହୋସ ଉଡିଯିବ। ଏହି ମନ୍ଦିରରେ ଥିବା କାଳିଅ ନାଗର ପଥର ମୂର୍ତ୍ତିଟି ସ୍ୱୟଂ କାଳିଅ ନାଗ ଅଟେ, ଆଉ ବୃନ୍ଦାବନବାସୀ ବିଶ୍ୱାସ କରନ୍ତି କି ପଥରର ଏହି କାଳିଅ ନାଗର ଲାଞ୍ଜ ମାଟି ଭିତରେ ବୃନ୍ଦାବନ ଯାଏ ଯାଇଛି। 1949 ସମୟରେ ଇଂରେଜ ଶାସନ କାଳରେ ଇଂରେଜ ବୈଜ୍ଞାନିକ ମାନଙ୍କୁ ଯେତେବେଳେ ଜଣା ପଡିଲା କି ଏହି ପଥର ମୂର୍ତ୍ତିରେ ସ୍ୱୟଂ କାଳିଅ ନାଗ ଅଛି ଆଉ ମୂର୍ତ୍ତିର ଲାଞ୍ଜ ବୃନ୍ଦାବନ ଯାଏ ଯାଇଛି, ସେମାନେ ଏହାକୁ ମିଛ ପ୍ରମାଣିତ କରିବାକୁ ମନ ବଳାଇଲେ ଆଉ ମୂର୍ତ୍ତିକୁ ମାଟିରୁ ବାହାର କରିବା ପାଇଁ ହାତୁଡିରେ ପ୍ରହାର କଲେ। କିନ୍ତୁ ମୂର୍ତ୍ତି ତା ଜାଗାରୁ ହଲି ନଥିଲା। ସେଥିପାଇଁ ରାଗରେ ବୈଜ୍ଞାନିକ ମାନେ ଗୁଳି ଚଳାଇଲେ ଆଉ ହଜାର ହଜାର ସଂଖ୍ୟାରେ ନାଗମାନେ ତାଙ୍କୁ ଘେରିଗଲେ। ଭୟଙ୍କର ରୂପ ଧରି ବାହାରିଥିବା ନାଗରାଜା ବୈଜ୍ଞାନିକ ମାନଙ୍କୁ ନାଗ ଫାଶରେ ବାନ୍ଧିଦେଲେ। ବୈଜ୍ଞାନିକ ମାନେ ଡରରେ ଚିତ୍କାର କରି ନିଜ ଦୋଷ ପାଇଁ ବାରମ୍ବାର କ୍ଷମା ମାଗିବାକୁ ଲାଗିଲେ। ଶେଷରେ ଦୟା ଦେଖାଇ ନାଗ ଦେବତା ତାଙ୍କୁ ଛାଡିଦେଲେ। ତାପରେ ଇଂରେଜ ବୈଜ୍ଞାନିକ ମାନେ ଏମିତି ଦୌଡ଼ିଲେ କି ଆଉ କେବେ ବି ଏହି ମନ୍ଦିର ପାଖକୁ ଆସିବାର ସାହସ କଲେ ନାହିଁ। 5500 ବର୍ଷ ପୁରୁଣା ଏହି ଅଲୌକିକ ମନ୍ଦିରରେ ମାନ୍ୟତା ଅଛି, ନାଗପଞ୍ଚମୀରେ ଯିଏ ଏଠାରେ ଶ୍ରଦ୍ଧାର ସହିତ ପୂଜା କରେ ତାର ସବୁ ମନୋକାମନା ପୂର୍ଣ୍ଣ ହୁଏ। ବନ୍ଧୁ, ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ।